ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଆଜି ରାମ ଆଉ ଚିକିଙ୍କୁ ମନ୍ଦିରରେ ସମସ୍ତେ ଦେଖିଦେବେ। ଆଉ ତାପରେ ମନ୍ଦିରରେ ରାମଙ୍କ ଜେଜେମା ଚିକିକୁ ଗୋଟେ ଜୋରଦାର ଚାପୁଡା ମାରିବେ। ଆଉ ଏପଟେ ସମସ୍ତେ ପଣ୍ଡିତଙ୍କ ସହ ମନ୍ଦିର ଭିତରକୁ ଗଲା ପରେ ରାମଙ୍କ ଜେଜେମା କହିବେ, ଏତେ ଦିନର ଅପେକ୍ଷା ଆଜି ପୂରଣ ହବ। ତାପରେ ସିଆ ମନେ ମନେ ଭାବିବେ, ତାହେଲେ ନିର୍ବନ୍ଧ କାମଟା ଆରମ୍ଭ କର ଆଉ ତୋ ଅପେକ୍ଷାକୁ ଏଇଠି ଶେଷ କର। ତାପରେ ଭାବିବେ, କେତେବେଳେ ସେ ରାମ ଆସିବ ଯେ, ହେ ଭଗବାନ। ସିଆ ଏମିତି ଭାବିଲା ପରେ ତାପରେ ରାମଙ୍କ ଜେଜେମା କହିବେ, ଏ ବାହାଘର ସରିଲା ପରେ ମୁଁ ମରିଗଲେ ବି ମୋର ଟେନସନ ନାହିଁ। ତାପରେ ନିଧି କହିବେ, ଜେଜେମା, ତମେ ଏମିତି କଥା ଆଉ କେବେ ବି କହିବନି, ଆମ ମାନଙ୍କୁ ତମର ଆବଶ୍ୟକତା ରହିଛି। ତାପରେ ନିଧି କହିବେ, ହଁ କି ନା? ତାପରେ ସମସ୍ତେ କହିବେ ହଁ। ତାପରେ ରାଜେନ୍ଦ୍ର କହିବେ, ମା, ସିଆ ଘରକୁ ଫେରିବା ଆଉ ତା ନିର୍ବନ୍ଧ ହବା ଏଇଟା କୋଉ ଚମତ୍କାରଠୁ କମ ନୁହଁ। ତାପରେ କହିବେ, ଚମତ୍କାର ସେତେବେଳେ ହୁଏ ଯେତେବେଳେ ମା ପାଖରେ ଥାଏ। ତାପରେ କହିବେ, ରାମ ଆଉ ସିଆ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ତ କେବଳ ଏହା ଚାହୁଁଛି କି ତାଙ୍କ ମୁଣ୍ଡ ଉପରେ ଦେବୀ ମାଙ୍କ ଆଶୀର୍ବାଦ ସବୁବେଳେ ଥାଉ। ରାଜେନ୍ଦ୍ର ଏମିତି କହିଲା ପରେ ସେଇ ଟାଇମରେ ରାମ ଆଉ ଚିକି ଦେବୀ ମାଙ୍କ ଆଶୀର୍ବାଦ ପାଇଁ ଆସୁଥିବେ ଆଉ ତାଙ୍କୁ ରାମଙ୍କ ଖୁଡି ଦେଖିଦେବେ ଆଉ କହିବେ, ମା, ରାମ। ତାପରେ ରାମଙ୍କ ଜେଜେମା ରାମ ଆଉ ଚିକିକୁ ଦେଖିକି ରାଗିଯିବେ ଆଉ ଚିକିକୁ ଗୋଟେ ଚାପଟା ମାରିବେ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, ରାମଙ୍କ ବାପା ରାମ ଆଉ ଚିକିଙ୍କୁ କଣ ଆକ୍ସେପ୍ଟ କରିବେ? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ।